ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ରୋହି ମାଛର ହୋଟେଲ ଷ୍ଟାଇଲରେ ମସଲା କରି କରିବା। ଆସନ୍ତୁ, ରୋହି ମାଛକୁ ଭଲସେ ଲାଲ ଲାଲ କରିକି ଭାଜିଦେବା। କଢ଼େଇରେ ତେଲ ପକାଇ ଆଳୁ 4 ଖଣ୍ଡ କରି ଭାଜିଦେବା। ତା ଉପରେ ବଟା ପିଆଜ ମସଲା ବାଟିଦେବା। ସବୁ ପ୍ରକାର ମସଲାକୁ ଅଲଗା ଅଲଗା ବାଟିଥିବା: ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ମସଲା କଷିବା। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ କଟା ଆଉ ଲୁଣ କିଛି ଦେଇକି ଭଲସେ କଷିବା। ଭଲସେ କଷିଲା ପରେ ପଛରେ ଆମେ ସୋରିଷ ମସଲା ଦେଇଦେବା। ସୋରିଷ ମସଲା କିଛି ସମୟ ସନ୍ତୁଳିଲା ପରେ, ତାପରେ ମସଲାକୁ କିଛି ସମୟ କଷିଲା ପରେ ପାଣି ଦେଇଦେବା। ଅଳ୍ପ ପାଣି ଦେବା। ମାଛ ସବୁ, ରୋହି ମାଛକୁ ସବୁ ମାଛ ପିସ୍କୁ ପକାଇଦେବା। ତାପରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ଆଉ ଧନିଆ ପତ୍ର ନାହିଁ, ଧନିଆ ପତ୍ର ବି ପକାଇଥିଲେ ଭଲ ହେଇଥାନ୍ତା। ଆମର ରେଡ଼ି ହେଇଗଲା ହୋଟେଲ ଷ୍ଟାଇଲର ମାଛ।